ଆଜିର ଭିଡ଼ିଓରେ ହରିଦ୍ୱାର ତୀର୍ଥସ୍ଥାନ ଦେଖାଇବି। ହରିଦ୍ୱାର ହରିଦ୍ୱାର ଅର୍ଥ ହରିଙ୍କ ଦ୍ୱାର। ହରିଦ୍ୱାର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଦିଲ୍ଲୀରୁ ହରିଦ୍ୱାରର ଦୂରତ୍ୱ 218 କିଲୋମିଟର। ଆପଣମାନଙ୍କୁ ହରିଦ୍ୱାର ଯିବା ପାଇଁ ଟ୍ରେନ୍ ଏବଂ ବସ୍ର ସୁବିଧା ମଧ୍ୟ ରହିଛି ଏବଂ ବିମାନ ସେବା ପାଇଁ ଆପଣଙ୍କୁ ନିକଟତମ ଦେହରାଦୁନ ବିମାନ ଘାଟିର ସୁବିଧା ମଧ୍ୟ ରହିଛି, ଯାହା ହରିଦ୍ୱାରଠୁ 40 କିଲୋମିଟର ଦୂରରେ ଅବସ୍ଥିତ। ଆପଣଙ୍କୁ ଏଇଠି ରହିବା ପାଇଁ ଧର୍ମଶାଳା ଏବଂ ହୋଟେଲ ଉଚିତ ମୂଲ୍ୟରେ ମିଳିଯିବ। ହରିଦ୍ୱାର ହେଉଛି ସେହି ସ୍ଥାନ ଯେଉଁଠିକି ପ୍ରତି 12 ବର୍ଷରେ ଥରେ ଏଠାରେ କୁମ୍ଭମେଳା ହୁଏ। ହରିଦ୍ୱାର ଏକ ତୀର୍ଥସ୍ଥାନ। ଏହାର ଚତୁଃପାର୍ଶ୍ୱରେ ମନ୍ଦିର ଅବସ୍ଥିତ। ଏହିସବୁ ମନ୍ଦିର ଗୁଡ଼ିକ ଭିତରୁ ମୁଁ କିଛି ଆପଣମାନଙ୍କୁ ପ୍ରମୁଖ ମନ୍ଦିର ଦର୍ଶନୀୟ ସ୍ଥାନ ଦେଖାଇବି।